ତେବେ ପିପିଲି ଉପନିର୍ବାଚନକୁ ନେଇ ପୁରୀ ଜିଲ୍ଲାର ବିଜେଡି ଯିଏ ରହିଛନ୍ତି ବିଜେଡି ନେତାଙ୍କ ବଡ଼ ବୟାନ ଯାହା ସାମ୍ନାକୁ ଆସୁଛି ଯେ ପିପିଲି ମୋ ପାଖ ନିର୍ବାଚନ ହୋଇଥିବାରୁ ମୁଁ ଲୋକଙ୍କ ସହିତ ରହିଛି, ଲୋକଙ୍କ ସମ୍ପର୍କରେ ରହିଆସିଛି ଏବଂ ଲୋକଙ୍କ ମାନସିକତା କିଭଳି ରହିଛି ଏ ପ୍ରଶ୍ନ ମଧ୍ୟ ଉତ୍ତରରେ ମନ୍ତ୍ରୀ ରଖିଛନ୍ତି। କଥା ହେଉଛି ମୋର ପାଖ ନିର୍ବାଚନ ମଣ୍ଡଳୀ, ତ ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ସେଠି ଗୋଟେ ନିର୍ବାଚନ ହେବା ପାଇଁ ଅଛି, ମୋର ତାଙ୍କ ସହିତ ସମ୍ପର୍କ ଅଛି, ସେ ଦୃଷ୍ଟିକୋଣରୁ କିଛି କିଛି କାର୍ଯ୍ୟରେ ମୁଁ ଟିକେ ଅଛି। ଆଉ ଲୋକଙ୍କର ମାନସିକତା କ'ଣ ପରଖିଛନ୍ତି, କେମିତି ପରଖିଲେଣି? ଲୋକ ତ ନିଶ୍ଚିନ୍ତ ଭାବରେ ତାଙ୍କର ଲୋକଙ୍କର ଆଗ୍ରହ, ଲୋକଙ୍କର ଇଚ୍ଛା ଯେ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ହେଉ ଏବଂ ପୁନର୍ବାର ଆମେ ମହାରଥୀ ପରିବାରର ପ୍ରଦୀପ ମହାରଥୀଙ୍କର ପିପିଲି ପାଇଁ ଯେଉଁ ଅବଦାନ, ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ଏହାକୁ ନିଶ୍ଚିନ୍ତ ଭାବରେ ଲୋକ ମନେ ପକାଉଛନ୍ତି, ପ୍ରଦୀପ ମହାରଥୀଙ୍କର ଆବସେନ୍ସ ଫିଲ୍ କରୁଛନ୍ତି। ତେଣୁ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ତାକୁ ଲୋକ ଭୋଟ ଦେବେ, ଏମିତି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଅଛି। ଏ ସମ୍ପର୍କରେ ଦଳ କିଛି ବିଚାର କରିନି, ଦଳ ଯାହା ନିଷ୍ପତ୍ତି କରିବେ, ନେତା ଯାହା ନିଷ୍ପତ୍ତି ନେବେ, ଫାଇନାଲି ଲୋକ ତାକୁ ଗ୍ରହଣ କରିବେ। ଲୋକଙ୍କର ଆପଣମାନେ ପଚାରିଲେ କ'ଣ ଲୋକଙ୍କର ଚିନ୍ତାଧାରା, ତେଣୁ ମୁଁ ଲୋକଙ୍କ ଆଗ୍ରହ ସମ୍ପର୍କରେ ଟିକେ ସୂଚନା ସୁପ୍ରିମୋଙ୍କୁ ଜଣେଇଲେଣି କି ସେ ଫୋରମରେ ପକେଇଲେଣି ଯେ ଏସବୁ କଥା କ'ଣ ଗଣମାଧ୍ୟମରେ କହିବା ନିହାତି ଦରକାର? ଜିତିବାନି କେତେ କ'ଣ କନଫର୍ମେସନ? ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଯେହେତୁ କାର୍ଯ୍ୟଧାରା ଅଛି, ବିକାଶ ହେଉଛି ଆମର ମୂଳ ମୁଦା, ଲୋକ ସବୁ ଲୋକ ବିକାଶ ଚାହାନ୍ତି, ତେଣୁ ବିକାଶ ସହିତ ଯିଏ ଅଛନ୍ତି ସେ ଦଳ ସହିତ ଲୋକ ଅଛନ୍ତି ନିଶ୍ଚିତ। ତେବେ ଆପଣମାନେ ସିଧାସଳଖ ଶୁଣୁଥିଲେ ମନ୍ତ୍ରୀ ସମୀର ଦାସଙ୍କ ପ୍ରତିକ୍ରିୟା, ଯାହା ସେ କହୁଥିଲେ ଯେ ଯେଉଁଭଳି ଭାବେ ପିପିଲି ଉପନିର୍ବାଚନ ଆଗକୁ ଆସୁଛି, ଯାହାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଯେ କାହାକୁ ପ୍ରାର୍ଥୀ କରାଯିବ, ବିଜେଡି ପକ୍ଷରୁ କାହାକୁ କ୍ୟାଣ୍ଡିଡେଟ୍ ଚୟନ କରାଯିବ, ଏବଂ ଏ ଭିତରେ ଯଦି କହିବା ଯେ ମହାରଥୀଙ୍କ ପରିବାରରେ ଗୋଟେ ପ୍ରକାର ଲଢ଼େଇ ଚାଲିଛି ଯେ କାହାକୁ ପ୍ରାର୍ଥୀ କରାଯିବ, ତେବେ ସେଥିରେ ଗୋଟେ ପ୍ରକାର ସ୍ପଷ୍ଟତା ଆଣିଛନ୍ତି ଯେ ମନ୍ତ୍ରୀ ସମୀର ଦାସ, ଯାହା ସେ କହୁଥିଲେ ଯେ ମୁଁ ସ୍ୱତଃପ୍ରୋତ ଭାବେ ଜଡ଼ିତ ଏ ମାମଲାରେ, ଯେହେତୁ ତାଙ୍କ ଘର ସେ ନିକଟରେ ରହିଛି, ଲୋକଙ୍କର ମଧ୍ୟ ମାନସିକତା ସେ ପରଖିଛନ୍ତି ଯେ କାହାକୁ ପ୍ରାର୍ଥୀ କରାଯିବ, ସେ ସ୍ପଷ୍ଟ ମଧ୍ୟ କରୁଥିଲେ। ତେବେ ଏ ବାବଦରେ ବିଷ୍ଣୁ ସେଟ୍ଟୀଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ତା ଉପରେ ନଜର ପକାଇବା। ପିପିଲି ଉପରେ ବିଜୁ ଜନତା ଦଳର କ'ଣ ଆକଳନ ମୁଁ ସେ କଥା କହିପାରିବିନି, ସେଇଟା ଗୋଟେ ତାଙ୍କ ଦଳ, ସିଏ ତାଙ୍କ ନିଷ୍ପତ୍ତି କରିବେ, ମହାରଥୀ ପରିବାର ଦେବେ କି ନଦେବେ କ'ଣ କରିବେ, କିନ୍ତୁ ଗୋଟେ ନିଦ୍ରା ଭଙ୍ଗ ହେଇଛି ତାଙ୍କର ଏତିକି, ଯେଉଁ କିଛି ଦିନ ତଳେ ଯେଉଁ ଗୋଟେ ପଞ୍ଚାୟତ ଯେଉଁଠି ଶବ୍ଦ ନଥିଲା ବିଜେପିର, ସୁଶବ୍ଦ ନଥିଲା, ସେଠି ବିଜେପି ପଞ୍ଚାୟତରେ ଜିତିଲା, ଏହାକୁ ସେଥିରେ କଢ଼ ଲେଉଟିବା ଆରମ୍ଭ କରୁଛି ବିଜୁ ଜନତା ଦଳ। ତେବେ ସାଧାରଣ ଲୋକେ ବର୍ତ୍ତମାନ ସେଠାରେ ପରିବର୍ତ୍ତନ ଚାହୁଁଛନ୍ତି, ଏବଂ ଭାରତୀୟ ଜନତା ପାର୍ଟିର ଯିଏ ଗତ ବିଧାନସଭାର ପ୍ରାର୍ଥୀ ଥିଲେ, ସିଏ ସମ୍ଭବତଃ ଜନପ୍ରିୟତାର ପାଖାପାଖି ଅଛନ୍ତି, ତେଣୁ ତାଙ୍କୁ ଟିକେଟ୍ ଦିଆଯିବ କି ନ ଦିଆଯିବ ସେଇଟା ରାଜ୍ୟ ସଭାପତି ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ସ୍ଥିର କରିବେ। ତାଙ୍କର ଟିକେ ପସିବିଲିଟିଟା ଅଧିକ ଅଛି, ନିଶ୍ଚିତ ଭାବେ ରହିବ, ନିଶ୍ଚିତ ରହିବ, ହଁ ଅଧିକ ଭୋଟ୍ ପାଇଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ, ତେଣୁ ହେବ ନ୍ୟାଚୁରାଲି। ଆପଣଙ୍କୁ ଗୋଟେ ସୁବିଧା ହବ, ମନେକର ତାଙ୍କର ଭାରତୀୟ ପରିବାର କାହାକୁ ଦେଲେ, ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ଆପଣ ଭାବୁନାହାନ୍ତି ସେଠି ଆପଣ ଟିକେ ପଛରେ ପଡ଼ିଯିବେ? ନାଇଁ ନାଇଁ ଶୁଣନ୍ତୁ, ମହାରଥୀ ପରିବାର ରହୁ କି ନ ରହୁ, ବିଜେପି ତା ବାଟରେ ଚାଲିବ, ସେଣିକି ମହାରଥୀ ପରିବାର କିଏ ଆସିଲେ କି ନ ଆସିଲେ ସେ ପଛ କଥା, ଆମେ ଆମ ବାଟରେ ଲଢ଼େଇ କରିବା କଥା କରିବୁ, ଏବଂ ଆମେ ଯେମିତି ଭାବରେ ନିର୍ବାଚନ ପରିଚାଳନା କରିବା କଥା ସେମିତି କରିବୁ, ତେଣୁ ଆମ ଷ୍ଟ୍ରାଟେଜିରେ ଆମେ ରହିବୁ।